ମହାଭାରତର ଗାଥାରେ ଅନେକ ବୀର ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ଏଭଳି ଯୋଦ୍ଧା ଥିଲେ ଯିଏ ସାହସ, ଦାନ ଏବଂ ସଂଘର୍ଷର ପ୍ରତୀକ ଥିଲେ। ସେ ଥିଲେ ଅଙ୍ଗରାଜ କର୍ଣ୍ଣ, ଯାହାଙ୍କୁ ଦୁନିଆ ସୂର୍ଯ୍ୟପୁତ୍ର କର୍ଣ୍ଣ ବୋଲି ଜାଣିଛି। ତାହେଲେ ଆସନ୍ତୁ ଜାଣିବା ଅଙ୍ଗରାଜ କର୍ଣ୍ଣଙ୍କ ବିଷୟରେ। କୁନ୍ତୀ ବାଲ୍ୟକାଳରେ ଦୁର୍ବାସା ଋଷିଙ୍କୁ ପ୍ରସନ୍ନ କରି ଦୁର୍ବାସା ଋଷିଙ୍କ ଠାରୁ ଏକ ମନ୍ତ୍ର ପାଇଥିଲେ। ସେହି ମନ୍ତ୍ର ସାହାଯ୍ୟରେ ସେ ଯେକୌଣସି ଦେବତାଙ୍କୁ ସନ୍ତାନ ଜନ୍ମ କରିବା ପାଇଁ ଆହ୍ୱାନ କରିପାରିବେ। କିଶୋର ଅବସ୍ଥାରେ କୌତୂହଳବଶତଃ ସେ ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିଥିଲେ। ସୂର୍ଯ୍ୟ ଆବିର୍ଭାବ ହୋଇ ତାଙ୍କୁ ଏକ ଉଜ୍ଜ୍ୱଳ ପୁତ୍ର ପ୍ରଦାନ କରିଥିଲେ, କିନ୍ତୁ କୁନ୍ତୀ ତାଙ୍କ ଅବିବାହିତ ସ୍ଥିତି ଯୋଗୁଁ ସାମାଜିକ ଅନ୍ୟାୟ ଭୟରେ ନବଜାତ କର୍ଣ୍ଣଙ୍କୁ ଏକ ଟୋକେଇରେ ରଖି ଗଙ୍ଗା ନଦୀରେ ଭସାଇ ଦେବାକୁ ବାଧ୍ୟ ହୋଇଥିଲେ। ଗଙ୍ଗା ନଦୀର ତରଙ୍ଗ ଟୋକେଇଟିକୁ ହସ୍ତିନାପୁରର ସାରଥୀ ଅଧିରଥ ଏବଂ ତାଙ୍କ ପତ୍ନୀ ରାଧାଙ୍କ ପାଖକୁ ଆଣିଥିଲା। ସେମାନେ ପିଲାଟିକୁ ନିଜର ପୁଅ ଭାବରେ ପାଳନ କରିଥିଲେ। ଏହି କାରଣରୁ କର୍ଣ୍ଣଙ୍କୁ ସମସ୍ତେ ରାଧେୟ ମଧ୍ୟ କୁହନ୍ତି। କର୍ଣ୍ଣ ପିଲାଦିନରୁ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ, କିନ୍ତୁ ଯେତେବେଳେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ତାଙ୍କୁ ତାଲିମ ଦେବାକୁ ମନା କରାଯାଇଥିଲା, କାରଣ ତାଙ୍କୁ କ୍ଷତ୍ରିୟଙ୍କର ନୁହେଁ ବରଂ ସାରଥୀଙ୍କ ପୁଅ ବୋଲି ବିବେଚନା କରାଯାଉଥିଲା। କର୍ଣ୍ଣ ତାପରେ ମହାନ ଗୁରୁ ପରଶୁରାମଙ୍କ ଶରଣ ଯାଇଥିଲେ। ଜଣେ ବ୍ରାହ୍ମଣ ଭାବରେ ନିଜକୁ ପ୍ରକାଶ କରି ସେ ଯୁଦ୍ଧ କଳା ଶିଖିବା ଆରମ୍ଭ କରିଥିଲେ। ଗୋଟିଏ ଦିନ ଯେତେବେଳେ ପରଶୁରାମ ତାଙ୍କ କୋଳରେ ଶୋଇଥିଲେ, କର୍ଣ୍ଣଙ୍କୁ ଏକ ବିଛା କାମୁଡ଼ି ଦେଇଥିଲା। କର୍ଣ୍ଣ ଯନ୍ତ୍ରଣା ସହ୍ୟ କରିଥିଲେ ଏବଂ ତାଙ୍କ ଗୁରୁଙ୍କୁ ବିରକ୍ତ କରିନଥିଲେ। ଜାଗ୍ରତ ହେବା ପରେ ପରଶୁରାମ ଅନୁଭବ କଲେ ଯେ କେବଳ ଜଣେ କ୍ଷତ୍ରିୟର ଏତେ ଧୈର୍ଯ୍ୟ ଅଛି ଯେ ସେ ଏହି ବିଷକୁ ସହିପାରିବେ। ଯେତେବେଳେ ସତ୍ୟ ବାହାରି ଆସିଲା, ସେ କର୍ଣ୍ଣଙ୍କୁ ଅଭିଶାପ ଦେଲେ, ହେ କର୍ଣ୍ଣ, ଯେତେବେଳେ ତୁମକୁ ଜ୍ଞାନର ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିବ ତୁମେ ସବୁକିଛି ଭୁଲିଯିବ। ଯେତେବେଳେ କର୍ଣ୍ଣ ଧନୁର୍ବିଦ୍ୟାରେ ଦକ୍ଷ ହୋଇଗଲେ ସେ ଅର୍ଜୁନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଲେ। ଯେତେବେଳେ ସେ ହସ୍ତିନାପୁରର ସଭାରେ ଅର୍ଜୁନଙ୍କୁ ଚ୍ୟାଲେଞ୍ଜ କଲେ, ଦ୍ରୋଣ ଏବଂ ଭୀଷ୍ମ ତାଙ୍କୁ ଅପମାନିତ କଲେ। ତୁମେ କିପରି ଜଣେ ସାରଥୀର ପୁଅ ରାଜକୁମାର ଅର୍ଜୁନଙ୍କୁ ଚ୍ୟାଲେଞ୍ଜ କରିପାରିବ? ଏହି ଅପମାନରେ ଆଘାତ ପାଇ କର୍ଣ୍ଣ ଜଣେ ବନ୍ଧୁ ପାଇଲେ। ତାଙ୍କର ନାମ ଥିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗର ରାଜା କଲେ। ଏହି କାରଣରୁ କର୍ଣ୍ଣ ସବୁଦିନ ପାଇଁ ଦୁର୍ଯ୍ୟୋଧନଙ୍କ ପ୍ରତି ବିଶ୍ୱସ୍ତ ରହିଲେ। କର୍ଣ୍ଣ କେବଳ ଜଣେ ମହାନ ଯୋଦ୍ଧା ନଥିଲେ, ବରଂ ଜଣେ ଦାନବୀର କର୍ଣ୍ଣ ମଧ୍ୟ ଥିଲେ। ସେ କେବେ ବି କୌଣସି ଭିକାରୀକୁ ଖାଲି ହାତ ଫେରାଇ ନଥିଲେ। କଥା ଅଛି ଯେ ଯୁଦ୍ଧକ୍ଷେତ୍ରରେ ମଧ୍ୟ ଯେତେବେଳେ ଭଗବାନ ଇନ୍ଦ୍ର ଭିକ୍ଷା ମାଗିବାକୁ ଆସିଥିଲେ, କର୍ଣ୍ଣ ତାଙ୍କର ଦିବ୍ୟ କବଚ ଏବଂ କୁଣ୍ଡଳ ଦାନ କରିଥିଲେ, ଯାହାକୁ ସେ ଜନ୍ମରୁ ତାଙ୍କ ସହିତ ଆଣିଥିଲେ। ସେ ତାଙ୍କର ଏକ ଅଙ୍ଗ ବୋଲି ଥିଲା। ଏହି କବଚ ଏବଂ କୁଣ୍ଡଳ ଥିଲା ତାଙ୍କର ଏକ ସୁରକ୍ଷାର ସବୁଠାରୁ ବଡ଼ ଉପାୟ। ମହାଭାରତ ଯୁଦ୍ଧ ପୂର୍ବରୁ କୁନ୍ତୀ କର୍ଣ୍ଣଙ୍କୁ ଭେଟି ତାଙ୍କୁ ସତ୍ୟ କହିଥିଲେ ଯେ ସେ ତାଙ୍କର ପୁଅ ଏବଂ ପାଣ୍ଡବମାନେ ତାଙ୍କର ଭାଇ। ସେ କର୍ଣ୍ଣଙ୍କୁ ତାଙ୍କ ଭାଇମାନଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ କର୍ଣ୍ଣ କହିଲେ, ମାତା, ତୁମେ ମୋର ଜନ୍ମ ପୂର୍ବରୁ ମୋତେ ପରିତ୍ୟାଗ କରିଥିଲ, କିନ୍ତୁ ଦୁର୍ଯ୍ୟୋଧନ ମୋତେ ଗ୍ରହଣ କରିଥିଲେ। ଆଜି ମୁଁ ତାଙ୍କୁ ବିଶ୍ୱାସଘାତକତା କରିପାରିବି ନାହିଁ। ହଁ, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଯୁଦ୍ଧରେ କେବଳ ଅର୍ଜୁନଙ୍କ ସାଙ୍ଗରେ ହିଁ ଯୁଦ୍ଧ କରିବି। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବଙ୍କ ସାଙ୍ଗରେ ଯୁଦ୍ଧ କରିବି ନାହିଁ। ଯଦି ମୁଁ ମରିବି ତାହେଲେ ଅର୍ଜୁନଙ୍କୁ ମିଶାଇକି ତମର 5 ପୁତ୍ର ଜୀବିତ ରହିବେ। ଯଦି ଅର୍ଜୁନ ମରିବେ ତାହେଲେ ମୋତେ ମିଶାଇକି ତମର 5 ପୁତ୍ର ଜୀବିତ ରହିବେ। ଅଙ୍ଗରାଜ କର୍ଣ୍ଣ ମହାଭାରତ ଯୁଦ୍ଧରେ ଅନେକ ପାଣ୍ଡବ ସୈନିକଙ୍କୁ ପରାସ୍ତ କରିଥିଲେ, କିନ୍ତୁ ଭାଗ୍ୟ ତାଙ୍କ ପକ୍ଷରେ ନଥିଲା। ଅର୍ଜୁନଙ୍କ ସହ ତାଙ୍କର ଶେଷ ଯୁଦ୍ଧ ସମୟରେ ତାଙ୍କ ରଥର ଚକ ମାଟିରେ ପଶିଗଲା। ଗୁରୁ ପରଶୁରାମଙ୍କ ଅଭିଶାପ ମଧ୍ୟ ସତ୍ୟ ହେଲା। ସେ ତାଙ୍କର ଦିବ୍ୟ ଅସ୍ତ୍ର ବ୍ୟବହାର କରିବା ଭୁଲିଗଲେ। ନିଜର ଦୁର୍ବଳ ଅବସ୍ଥାରେ ମଧ୍ୟ ସେ ଅର୍ଜୁନଙ୍କୁ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ଭାବରେ ଥିଲେ। ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାଙ୍ଗରେ ଥିଲେ, ସେଥିପାଇଁ ଅର୍ଜୁନ ତାଙ୍କୁ ତୀରବିଦ୍ଧ କରିଥିଲେ। ତେଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିଥିଲେ। ସେ ଅପମାନ ସହ୍ୟ କରିଥିଲେ, ଅଭିଶାପ ସହ୍ୟ କରିଥିଲେ, ଦାନ ଦେଇଥିଲେ
ଏବଂ ଶେଷରେ ଯୁଦ୍ଧକ୍ଷେତ୍ରରେ ସ୍ୱର୍ଗାରୋହଣ କରିଥିଲେ। ଆଜି ମଧ୍ୟ କର୍ଣ୍ଣକୁ ମନେ ପକାଯାଏ। ଏ ଦୁନିଆ କର୍ଣ୍ଣକୁ କେବେ ଭୁଲିବନି, କର୍ଣ୍ଣଙ୍କ ବଳିଦାନକୁ ମଧ୍ୟ କେବେ ଭୁଲିବନି। ସମସ୍ତେ କୁହନ୍ତି ଅଙ୍ଗରାଜ କର୍ଣ୍ଣ, କିନ୍ତୁ ଆମେ ତାଙ୍କୁ ରାଧେୟ, କୁନ୍ତୀପୁତ୍ର, ଅଙ୍ଗରାଜ, ସୂର୍ଯ୍ୟପୁତ୍ର ଭାବେ ଜାଣିଛୁ। ଆଜି ମଧ୍ୟ କର୍ଣ୍ଣଙ୍କୁ ପୂଜା ମଧ୍ୟ କରାଯାଉଛି। ବୀରତା ପାଇଁ ଅର୍ଜୁନ ଏବଂ ଦାନ ପାଇଁ କର୍ଣ୍ଣଙ୍କୁ ମନେ ରଖାଯାଇଛି। ସେ ଦୁଇ ଭାଇ ଥିଲେ ଧନୁର୍ବିଦ୍ୟାରେ ପାରଙ୍ଗମ। ଅର୍ଜୁନ ଏବଂ କର୍ଣ୍ଣଙ୍କୁ କେହି ଟକ୍କର ମାରିଲା ବାଲା ନଥିଲେ। ଆଜି ଆପଣ ଜାଣିଲେ କର୍ଣ୍ଣଙ୍କ ଜୀବନ ବିଷୟରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।